ଟୁଇନା ହାତ ଉଠେଇକି ଟାଟା କରୁଛୁ? ଟାଟା କରୁଛୁ? କ'ଣ କହୁଛୁ? ହେଇ ହେଇ କାହାକୁ ଅନେଇଛ ବାୟାଣୀ? ବେଣଲୋ ବେଣ, ତୋତେ ଆଜି 2 ମାସ ହେଲା? 2 ମାସ ତୋତେ ଆଜି ହେଲା? ଫଟୋ ଉଠେଇବା? ଟୁଇନା ଟୁଇନା ହାତ ହଲେଇକି, ଟୁଇନା ଟୁଇନା ହାତ ହଲେଇକି ଟାଟା କରୁଛି ରେ, ଟାଟା କରୁଛି, ହାଏ ହାଏ କହୁଛି। ଫଟୋ ଉଠିବ ଟୁଇଁର, ଫଟୋ ଉଠିବ। 2 ମାସ ହେଲା, ବଡ଼ ପିଲା ହେଇଗଲାଣି ଟୁଇଁ ମୋର। ହଉ ହଉ ତୁ ଖେଳେ, ମୁଁ ସଜେଇଦିଏ। ଖେଳେ ଦେଖନି, ଦେଖେ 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 ଖେଳେ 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 ଖେଳେ। ଟୁଇଁ ଦେଖେ ତୋର ଏଇ ଡ୍ରେସ୍ଟି, ଟୁଇଁର ଏଇଟା ନୂଆ ଡ୍ରେସ୍। ପିହୁ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିବ, ଫଟୋ ଉଠେଇବ। ପିହୁ ନୂଆ ଡ୍ରେସ୍ ପିନ୍ଧି ଫଟୋ ଉଠେଇବ। ହଉ ହଉ ଖେଳୁଥା। ସଜା ହବ, ଫଟୋ ଉଠିବ, ସଜା ହବ। କାନ୍ଦ ନାହିଁ, ମୁଁ ପା ସଜଉଛି, କାନ୍ଦୁଛୁ କ'ଣ ପାଇଁ? ଆଉ ଟିକେ ଟୁଇନା ଏଇନା ସଜା ହବ। ଟୁଇନା ରୁହ, କାନ୍ଦ ନାହିଁ, ଖେଳୁଥା। ମୁଁ ଟିକେ ସଜେଇ ଦିଏ, ତାପରେ ଫଟୋ ଉଠିବ। ଧନ ଆଉ ଟିକେ ସମୟ ରୁହ, କାନ୍ଦ ନାହିଁ। ଓ ସଇଲାଣି। ଧନ ରୁହ ଟିକେ, ଆଉ ଟିକେ ସରି ଆଇଲାଣି। ଆଉ ଟିକେ। ଟୁଇନା ଶୋଇଛି, ସଜେଇ ଦବା। ଉଠିଲେ ଆଉ କିଛି କରେଇ ଦବନି। ଦେଖିବା କେମିତି ଦେଖାଯାଉଛି। ଶୋଇ ପଡ଼ିଛି ଟୁଇନା, ଉଠିଲା ଭିତରେ ଦବା। ଦେଖିବା କେମିତି ଲାଗୁଛି। ଟୁଇନା ତ ଶୋଇ ପଡ଼ିଛି। ଟୁଇନା ଶୋଇଛି।
ମଝିରେ ମଝିରେ ଉଠି ଯାଉଛି, ସେଥିପାଇଁ ଡେରି ହେଉଛି। କ'ଣ କରିବା, ଛୋଟ ଛୁଆଟା ଆଉ କ'ଣ କରିବା। ସରି ଆଇଲାଣି। ଏବେ ପିହୁକୁ ଆଣିବା। ପ୍ରଭୁ କେତେ କଷ୍ଟ। ପିହୁ ବାବା ଥିଲେ ସାହାଯ୍ୟ କରନ୍ତି। ପିହୁ ବାବା ଆଜି ନାହାନ୍ତି, ବୁଲିବାକୁ ପଳେଇଛନ୍ତି। ପିହୁ ବି ମଝିରେ ମଝିରେ ଉଠି ଯାଉଛି, ତ ସେଥିପାଇଁ ଟିକେ ଡେରି ହେଉଛି। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍। ତ ଆସେନି, ଯେମିତି ହେଲେ ଗୋଟେ ସଜେଇ ଦେଇଛି। ଏବେ ଯିବା ପିହୁକୁ ଆଣିବା। ପିହୁକୁ ଆଣି ତା ଫଟୋ ଉଠେଇବା। କେମିତି ଲାଗୁଛି କହିବେ କମେଣ୍ଟରେ। ଆସେନି ତ, କ୍ରିଏଟିଭ୍ ଫଟୋ କେବେ ସୁଟ୍ କରିନି, ଆଜି ଫର୍ଷ୍ଟ ଟାଇମ୍। ତ କିଛି ଭୁଲଭାଲ ଯଦି ହେଇଯାଇଥିବ କହିବେ। ଏବେ ପିହୁକୁ ଆଣିବା। ପିହୁ ଫାଇନାଲି ପିହୁ ଆସିଗଲା। ତ ଏବେ ଯିବା ତାକୁ ନୂଆ ଡ୍ରେସ୍ ପିନ୍ଧେଇବା, ତା'ର ଫଟୋ ଉଠା ହେବ। ହଉ, ଫଟୋ ଉଠେଇକି ସେୟାର କରିଦେବି। ଟାଟା, ବାଏ ବାଏ।